କେନ୍ଦ୍ର ଯୋଜନାରେ ରାଜ୍ୟ ବାଧକ। ଟଙ୍କା ଆସୁଛି କିନ୍ତୁ ଗରିବଙ୍କ କାମରେ ଆସୁନି। ମୁଷ୍ଟିମେୟ ଲୋକଙ୍କ ହାତରେ ଅଟକି ଯାଉଛି ଯୋଜନା ଟଙ୍କା। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଓଡ଼ିଶାକୁ ମିଳୁଥିବା ଅନୁଦାନର ହିସାବ ରଖିବା ସହ ରାଜ୍ୟ ସରକାରଙ୍କୁ ଏମିତି ଢଙ୍ଗରେ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ଘରଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ, ଡିଏମ୍ଏଫ୍ରୁ ନେଇ ଅର୍ଥ କମିଶନଙ୍କ ଅନୁଦାନ ପର୍ଯ୍ୟନ୍ତ ମୋଦି ସରକାର କିପରି ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ତାର ଅବତାରଣା କରିଥିଲେ କେନ୍ଦ୍ରମନ୍ତ୍ରୀ। ଧାନର ଏମ୍ଏସ୍ପି ବୃଦ୍ଧି ସହ ଉଜ୍ଜ୍ୱଳା, ସୌଭାଗ୍ୟ ଓ ଜନଧନରେ ଓଡ଼ିଶାକୁ ମିଳିଥିବା ଲାଭର ରଖିଥିଲେ ହିସାବ। ତେବେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଥିବାରୁ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚୁନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାକୁ ବି ଆମେ 10,000ରୁ ଅଧିକା ଘର ଉପଲବ୍ଧ କରାଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ଘର ଆସିଛି, ସେ ୱାର୍କ ଅର୍ଡର ଗୁଡ଼ିକୁ ତ ବଣ୍ଟା ଯାଇପାରିନି। ପୁଣି ଋଣରେ, ଋଣ ତ ଦେବ ଭାରତ ସରକାରର ବ୍ୟାଙ୍କ, ତେଣୁ ତାକୁ ଋଣ ନେଇକି ଘର ଦେବାର କ'ଣ ବଡ଼ କଥା ଅଛି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ଘର ଆସିଛି ତାକୁ ତ ଆଗ ଦିଅ। ଆଜି ବି ମୁଁ ଆସିଲା ବେଳେ କଙ୍କଡ଼ାହାଡ଼କୁ ମା ମାନେ ମୋତେ ଅଟକେଇକି ତାଙ୍କ ଗାଁକୁ ପାଣି ନ ଆସିବାର ସମସ୍ୟା କଥା ମୋତେ ଅବଗତ କରାଇଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5,000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା, ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦିଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଟାକୁ ଲାଗିବା ଦରକାର। ଢେଙ୍କାନାଳ ଜିଲ୍ଲାରେ ମୋଦି 2,02,529 ଜଣଙ୍କ ଘରକୁ ପାଇପ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ତାକୁ ପହଞ୍ଚାଇବା ପାଇଁ ସଫଳ ହେଉନାହାନ୍ତି। 5,000 କୋଟି ଟଙ୍କା ଆସୁଥିଲା ଆଗ, ଏବେ ଏହି ବର୍ଷ ଓଡ଼ିଶା ସରକାର ବଜେଟ୍ରେ ହିସାବ ଦେଇଛନ୍ତି, ବଜେଟ୍ରେ ହିସାବ ଦେଇଛନ୍ତି ଯେ 50,000 କୋଟି ଟଙ୍କା କେନ୍ଦ୍ରର ବଦଳିଥିବା ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପାଉଛି। ଟଙ୍କା ମୋଦି ଦେଲେ, ମା ମାନଙ୍କୁ ପିଇବା ପାଣି ପାଇଁ ପଠାଇଲେ, ବିଜୁଳି ବତୀ ପାଇଁ ପଠାଇଲେ, ଘରେ ପକ୍କା ଛାତ କରିବା ପାଇଁ ପଠାଇଲେ, କିନ୍ତୁ ଟଙ୍କା ଆଜି ଗାଁକୁ ଆସୁନି। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଏ ଟଙ୍କା ଅଟକିକି ରହୁଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପରେ କାମାକ୍ଷା ନଗର ଜିରିଡ଼ିମାଳିରେ କମ୍ୟୁନିଟି ରେଡିଓ ସେଣ୍ଟର ରେଡିଓ ବସୁଧାର ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆମ ଅଞ୍ଚଳର କଳା ସଂସ୍କୃତି, ଭାରତ ସରକାର ତଥା ସ୍ଥାନୀୟ ସରକାରଙ୍କର ବିକାଶ ଅଭିମୁଖୀ କାର୍ଯ୍ୟକ୍ରମ ତଥା ସକାରାତ୍ମକ ବିଷୟଗୁଡ଼ିକୁ ଲୋକଙ୍କୁ ପହଞ୍ଚାଇବାରେ ଲୋକଙ୍କର ଅଭିବ୍ୟକ୍ତିକୁ ବାହାରକୁ ଆଣିବାରେ ଇଏ ରେଡିଓ ବସୁଧା ବହୁତ ବଡ଼ ଭୂମିକା ନିଭେଇବ, ଏଟା ମୋର ପୁରା ବିଶ୍ୱାସ। ପରେ ଦଳର ସଂଯୁକ୍ତ ମୋର୍ଚ୍ଚା ବୈଠକରେ ଯୋଗ ଦେଇଥିଲେ। କାମାକ୍ଷାନଗରରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ବିପ୍ଳବ, ସୂର୍ଯ୍ୟକାନ୍ତ, ଲକ୍ଷ୍ମୀଧର ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।